ଜୟ ଶ୍ରୀକୃଷ୍ଣ, ଜୟ ବଜରଙ୍ଗବାଲି। ସମସ୍ତଙ୍କ ଠାରୁ ପ୍ରଣାମ, ଆତ୍ମା ନମସ୍ତେ। ଭଗବତ ଗୀତା ଜ୍ଞାନ ଯୋଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଶ୍ଲୋକ 9 ଆଜି ପାଠ କରିବା। ଆସନ୍ତୁ। ଶ୍ରୀ ପରମାତ୍ମନେ ନମଃ। ଅଥଃ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତଃ ମାମ୍ ଇଚ୍ଛ ଆପୁଂ ଧନଞ୍ଜୟ। ଏଠି ହେ ପ୍ରିୟ, ହେ ହେ ମୋର ପ୍ରିୟ ଅର୍ଜୁନ, କୃଷ୍ଣ କହୁଛନ୍ତି, ହେ ମୋର ପ୍ରିୟ ଅର୍ଜୁନ, ଧନଞ୍ଜୟ, ଯଦି ତୁମେ ମୋ ତୁମର ମନକୁ ମୋ ଠାରେ ଏକାନ୍ତ ଭାବରେ ସ୍ଥିର କରିନେପାର, ତାହେଲେ ଭକ୍ତି ଯୋଗର ସାଧନ ପ୍ରଣାଳୀ ଅଭ୍ୟାସ କର। ଏ ପ୍ରକାର ତୁମେ ମୋତେ ପାଇବା ପାଇଁ ଏ କାମନା ବୃଦ୍ଧି କରାଇ ପାରିବ। ଆଉ ଟିକେ ମୁଁ ବୁଝାଉଛି। ଏହି ଶ୍ଲୋକରେ ଭକ୍ତି ଯୋଗ ଦୁଇଟି ବିଧି ଦର୍ଶାଇ ଦିଆଯାଇଛି। ପ୍ରଥମଟି ଉତ୍ତମ ଅଟେ। ଯେଉଁ ବ୍ୟକ୍ତି ଦିବ୍ୟ ପ୍ରେମରେ ବଶୀଭୂତ ହୋଇ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆସକ୍ତ, ତା ପ୍ରତି ପ୍ରଯୁଜ୍ୟ। ଅନ୍ୟଟି ଭଗବାନଙ୍କ ପ୍ରତି ପ୍ରେମଜାତ ହୋଇନଥିବା ବ୍ୟକ୍ତିଗତ ପ୍ରଯୁଜ୍ୟ। ଦ୍ୱିତୀୟ ଶ୍ରେଣୀର ଭକ୍ତଙ୍କ ପ୍ରତି ବିଭିନ୍ନ ପ୍ରକାର ନୀତି ନିୟମ ଓ ସାଧନ ପ୍ରଣାଳୀ ଅଛି। ତାପରେ ଏଠି କୁହାଯାଇଛି, କିନ୍ତୁ ଭକ୍ତି ଯୋଗ ଅଭ୍ୟାସ ଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ବିଶୁଦ୍ଧ ହୋଇପାରନ୍ତି ଏବଂ ବିଶୁଦ୍ଧ ଅବସ୍ଥାରେ ହିଁ ସେମାନେ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରନ୍ତି। ଏ ଭୌତିକ ସ୍ଥିତିରେ ମୁଁ କୌଣସି ମାଲିକ ସେବାରେ ନିଯୁକ୍ତ ହୋଇପାରେ, କିନ୍ତୁ ସ୍ନେହ ବା ପ୍ରେମ ସହିତ ମୁଁ ବାସ୍ତବରେ ମାଲିକର ସେବା କରେ ନାହିଁ। କେବଳ ପଇସା ପାଇବା ପାଇଁ ସେବା କରେ ଏବଂ ମାଲିକ ମଧ୍ୟ ମୋତେ ପ୍ରକୃତ ସ୍ନେହ କରେ ନାହିଁ। ସେ ମୋ ଠାରୁ ସେବା ନେଇ କେବଳ ମୋତେ ପଇସା ଦେଇଥାଏ। ଏଣୁ ଏଥିରେ ସ୍ନେହ ବା ପ୍ରେମର ପ୍ରଶ୍ନ ନଥାଏ। କିନ୍ତୁ ଦିବ୍ୟ ଜୀବନରେ ବ୍ୟକ୍ତି ବିଶୁଦ୍ଧ ପ୍ରେମ ବା ସ୍ନେହ ସ୍ତରକୁ ଉନ୍ନୀତ ହେବା ଉଚିତ। ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭକ୍ତି ଯୋଗ ଅଭ୍ୟାସ କଲେ ସେ ପ୍ରେମ ସ୍ତର ପ୍ରାପ୍ତ ହୋଇପାରିବ। ଏଠି କୁହାଯାଇଛି, ପ୍ରତ୍ୟେକର ହୃଦୟରେ ଏ ଭଗବତ ପ୍ରେମ ସୁପ୍ତ ଅବସ୍ଥାରେ ଅଛି ଏବଂ ସେଠାରେ ଏ ଭଗବତ ପ୍ରେମ ବିଭିନ୍ନ ପ୍ରକାରରେ ପ୍ରକାଶିତ ହୁଏ। କିନ୍ତୁ ଭୌତିକ ସଂସର୍ଗ ଯୋଗୁଁ ଏହା ଦୂଷିତ ହୋଇଯାଏ। ବର୍ତ୍ତମାନ ଏ ଭୌତିକ ସଂସର୍ଗକୁ ବିଶୁଦ୍ଧ ବା ପବିତ୍ର କରିବାକୁ ପଡ଼ିବ ଏବଂ ସୁପ୍ତ ଓ ସ୍ୱାଭାବିକ କୃଷ୍ଣ ପ୍ରେମକୁ ଜାଗରିତ କରିବାକୁ ପଡ଼ିବ। ଯେଉଁ ଯେଉଁ ପ୍ରତ୍ୟେକ ହୃଦୟରେ ଯେଉଁ ଭଗବତ ପ୍ରେମ ସୁପ୍ତ ହୋଇଯାଇଛି, ଯେଉଁ ଶୋଇପଡ଼ିଛି, ତାକୁ ଆମେ ଜାଗ୍ରତ କରିବା, ତାକୁ ଉଦ୍ବୋଧନ କରିବା। ଏହା ହେଉଛି ସମଗ୍ର ବିଧି। ତାପରେ ଆଉ ଗୋଟେ କଥା, ସାଧନ ଭକ୍ତି ଅଭ୍ୟାସ କରିବାକୁ ହେଲେ ବ୍ୟକ୍ତିକୁ ଜଣେ ସୁଦକ୍ଷ ଆଚାର୍ଯ୍ୟଙ୍କ ଅଧୀନରେ ରହି ତା ଅଭ୍ୟାସ କରିବା ଉଚିତ। ବ୍ୟକ୍ତି କେତେକ ନୀତି ବା ବିଧି ଅନୁସରଣ କରିବା, ଯଥା ଯେମିତି ସେ ଖୁବ୍ ପ୍ରତ୍ୟୁଷରୁ ସଜେତା କରିବ, ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସଜେତା କରିବ, ସ୍ନାନ କରିବ, ମନ୍ଦିରକୁ ଆସିବ, ପ୍ରାର୍ଥନା କରିବ, ହରେ କୃଷ୍ଣ କୀର୍ତ୍ତନ କରିବ, ଜପ କରିବ, ଧ୍ୟାନରେ ବସିବ। ତତ୍ପରେ ଠାକୁରଙ୍କ ପାଇଁ ଫୁଲ ଅର୍ପଣ କରିବ, ନିମିତ୍ତ ଫୁଲ ତୋଳିବ। ତାପରେ ଠାକୁରଙ୍କ ପାଇଁ ପ୍ରସାଦ ଖାଦ୍ୟ ଦେବ ପ୍ରସ୍ତୁତ କରିବ, ପ୍ରସାଦ ସେବନ କରିବ, ତତ୍ପରେ ପ୍ରସାଦ ସେବନ କରିବ ଇତ୍ୟାଦି। ଏପରି କେତେକ ବିଧି ସେ ଅନୁସରଣ କରିବା ଉଚିତ। ବିଭିନ୍ନ ପ୍ରକାର ବିଧି ଓ ନୀତି ନିୟମ ଅଛି। ବ୍ୟକ୍ତି ସେଗୁଡ଼ିକ ଅଭ୍ୟାସ କରିବା ଉଚିତ।